ମରିଚିକା ଆତ୍ମହତ୍ୟା ସସ୍ପେନ୍ସ। 14 ଦିନ ବିତିଥିଲେ ବି ମିଳିଲାନି ନ୍ୟାୟ। କଲେଜରୁ କଲେଜ ବୁଲି ନ୍ୟାୟ ଭିକ୍ଷା କଲେ ରୁଚିକାଙ୍କ ମା। 19ରେ ଓଡ଼ିଶା ବନ୍ଦ ଡାକରା ଦେଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। କେବେ ମିଳିବ ରୁଚିକାଙ୍କ ପରିବାରକୁ ନ୍ୟାୟ? ନ୍ୟାୟ ପାଇଁ ଆଜିଠୁ ଆରମ୍ଭ ହୋଇଛି କଲେଜରୁ କଲେଜ କ୍ୟାମ୍ପେନ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ମହର୍ଷି କଲେଜ ଏବଂ ପରେ ରାଜଧାନୀ ସମେତ ତମାମ କଲେଜଗୁଡ଼ିକୁ ଯାଇ ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟକ୍ଷଙ୍କ ସହ ସହଯୋଗ ଲୋଡ଼ିଛନ୍ତି ରୁଚିକାଙ୍କ ମା ବିଦ୍ୟୁତ୍ ପ୍ରଭା। ରୁଚିକା ନିଜ ସୁଇସାଇଡ୍ର କାରଣ ତିନି ସିନିୟରକୁ ଦାୟୀ କରିଥିବା ବେଳେ ରାଗିଂ ନେଇ କୌଣସି ସୁରାଗ ପାଉନି କମିଶନରେଟ୍ ପୋଲିସ, ଯାହାକୁ ନେଇ ରୁଚିକାଙ୍କ ମା କ୍ଷୋଭ ପ୍ରକାଶ କରିଛନ୍ତି। ସରକାର ନୁହେଁ, ଓଡ଼ିଶାର ଜନସାଧାରଣଙ୍କୁ ଏକ କରି ନ୍ୟାୟ ମାଗିବେ ବୋଲି କହିଛନ୍ତି ରୁଚିକାଙ୍କ ମା। ସରକାରଙ୍କ ଠୁ କୌଣସି ପ୍ରକାର ଆଶା ନାହିଁ, କିନ୍ତୁ ଓଡ଼ିଶାବାସୀ ଓଡ଼ିଶାବାସୀ ଆଉ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଉଁମାନେ ମୋ ଝିଅ ବୟସର ଛାତ୍ରଛାତ୍ରୀମାନେ ସେମାନେ ଯଦି ନ୍ୟାୟ ଦେଇଦେଲେ ମୁଁ ଜାଣି ମୋ ଝିଅ ନ୍ୟାୟ ପାଇଲା, କିନ୍ତୁ ସରକାର ଠାରୁ କୌଣସି ଆଶା ମୋର ନାହିଁ। କେବଳ ରାଜଧାନୀ ନୁହେଁ, ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ସଂଗଠନ ନିଜର କ୍ୟାମ୍ପେନ୍ ଆରମ୍ଭ କରିଛି। ପ୍ରତିଟି କଲେଜ କ୍ୟାମ୍ପସ୍ ସହ 19 ତାରିଖରେ ସହର ବଜାର ବନ୍ଦ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି କହିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଉଦ୍ଦେଶ୍ୟ ହେଉଛି 19 ତାରିଖ ଯେଉଁ ଓଡ଼ିଶା ବନ୍ଦ ଆମେ ଡାକରା ଦେଇଛୁ, ଯେତେବେଳେ ଆମେ ଏତେ ଦିନ ବସିଲା ପରେ ଆଉ ଆମ ସରକାର ଉପରେ ଭରସା ନାହିଁ, ବର୍ତ୍ତମାନ ଯଦି ତାକୁ ଗୁଚି ଆମେ ଯେଉଁ ନ୍ୟାୟ ଦେବେ, ଏଇ ଜନସାଧାରଣ ଏଇ ଛାତ୍ରଛାତ୍ରୀ ଏମାନେ ନ୍ୟାୟ ଦେବେ। ପୁରା ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସବୁ ସପୋର୍ଟ କରିବୁ, ଆମେ ଚାହିଁବୁ କି ତାଙ୍କୁ ଯେମିତି ବି ହଉ ନ୍ୟାୟ ମିଳୁ। ଲାଇକ୍ ହ୍ୱାଟ୍ ଏଭର୍ ଦ ସିଚୁଏସନ୍, ଲ ମଷ୍ଟ ଗିଭ୍ ଦ ପ୍ରପର୍ ଜଷ୍ଟିସ୍ ଟୁ ଦ ଗର୍ଲ। ତ ଆମେ ଚାହୁଁଛୁ ଆମେ ସବୁ ରାଜଧାନୀ କଲେଜର ପିଲାମାନେ ଏକାଠି ହେଇକି ଆମେ ନିଶ୍ଚୟ ଏଇଆକୁ ବହୁତ ପ୍ରତିବାଦ କରିବୁ। ରୁଚିକା ଆତ୍ମହତ୍ୟା ମାମଲାରେ ପୋଲିସ ହାତ ଖାଲି, ନା ଅଭିଯୁକ୍ତ ତିନି ସିନିୟରଙ୍କ ସନ୍ଧାନ ପାଇଛି ପୋଲିସ, ନା ରୁଚିକାଙ୍କ ପରିବାରକୁ ନ୍ୟାୟ ମିଳିପାରୁଛି। ସିଙ୍ଗାପୁରରେ ରୁଚିକାଙ୍କ ମୋବାଇଲର ପରୀକ୍ଷଣ ପରେ ପୋଲିସକୁ କଲ୍ ରେକର୍ଡ ମିଳିପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।